ମାଉସୀ, ଆପଣଙ୍କ ନାଁ କ'ଣ? ମୋ ନାଁ ସୁକାନ୍ତି ନାୟକ ସାର୍। ଆପଣଙ୍କ ଘର ଏଇ ଗାଁରେ? ହଁ, ଏଇଠି। କେତେ ନମ୍ବର ୱାର୍ଡ ଆପଣଙ୍କର? 4 ସାର୍, ୱାର୍ଡ ନମ୍ବର। ତ କ'ଣ ଆପଣଙ୍କର ଅଭିଯୋଗ କହିଲ ଟିକେ? ମୋର ଘର ସାର୍ କମ୍ପ୍ଲେନ୍, ମୋର ଘର ଟୋଟାଲ ଆସିନି। ଯେ ଏଇଥର ଯୋଉ ଲିଷ୍ଟରେ ନାଁ ଆସିଥିଲା, ହଁ, ଆପଣଙ୍କର ଥିଲା ଲିଷ୍ଟରେ ନା? ନା, କାଟି ଦଉଛି ସାର୍। ଅଛି ନା, ଲିଷ୍ଟରେ ଅଛି। ତ କେତେ ଥର ଆପଣ ଅଭିଯୋଗ କରିଛନ୍ତି? ମୁଇଁ କରିନି 5 10 ଥର ସାର୍, 5 ଥର କିଛି କଲିନି, 5 ଥର। 5 10 ଥର କଲେଣି? ହଁ। ବ୍ଲକକୁ ଯାଇଥିଲ? ହଁ, ଯାଇଥିଲି ବ୍ଲକକୁ। କିଛି କହିଲେନି ତମକୁ? ନାହିଁ। ଭୋଗବେଣୀ ପଞ୍ଚାୟତକୁ ଯାଇଥିଲି ସାର୍। କ'ଣ କହିଲେ? କହିଲେ ଆଉ ତମର ଆସିନି ଘର। କେବଳ ଆପଣଙ୍କର ଘର ଆସିନି ନା ଆପଣଙ୍କ ଏଇ କେତେ ଲୋକ? କେ ସମସ୍ତଙ୍କର ହେଇଛି ସାର୍, ମୋର ହେଇନି ଘର। ସମସ୍ତଙ୍କର ଆସୁଛି? ହଁ ହଁ, ମୋର ଆସୁନି, ମୋର କାଟି ଦଉଛି। ଆପଣଙ୍କ ନାଁ କ'ଣ? କଳାବତୀ ନାୟକ। ଏଇଟା କେତେ ନମ୍ବର ୱାର୍ଡ ଆପଣଙ୍କ? 4 ନମ୍ବର। କ'ଣ ଆପଣଙ୍କର ସମସ୍ୟା କ'ଣ ହେଇଛି? ଆଉ ଡ୍ରେନ୍ ପାଇଁ ପ୍ରୋବ୍ଲେମ୍, ଆଉ ପାଣି ପାଇଁ ଅଭିଯୋଗ କରା। ଡ୍ରେନ୍ ହେଇନି କି? ଡ୍ରେନ୍ ଅସୁବିଧା, ଯେଉଁ ଡ୍ରେନ୍ ନାହିଁ, ଡ୍ରେନ୍ ନାହିଁ। ପାଣି ଛାଡ଼ିଲେ ଯେଉଁ ତାକ ମାନେ ଅଲଗା ଲୋକ ଘରକୁ ଗଲେ ସେ ବି କଳିକଜିଆ ହେଉଛି। ଆଉ ସେଥିପାଇଁ ଡ୍ରେନ୍ ପାଇଁ ଅଭିଯୋଗ କରିଛୁ। ଆଉ ପାଣି ପାଇଁ, ପାଣି ପାଇପ୍ ଦେଲାଣି ବର୍ଷେ ହେଲାଣି, ହେଲେ ପାଣି ସୁବିଧା ନାହିଁ। ଆଉ ପାଣି ତ ଆସୁନି? ନା, ଆସୁନି। ଏ ବାବଦରେ ଅଭିଯୋଗ କରିଥିଲ? ଅଭିଯୋଗ କରିଥିଲୁ ଯେ ସେ କିଛି ବି। କ'ଣ ଚାହୁଁଛ? ଆମର ପାଣି ସୁବିଧା କରିବା ପାଇଁ ଚାହୁଁଛୁ ଆଉ ଡ୍ରେନ୍ ସୁବିଧା କରିବା ପାଇଁ। ଆଜ୍ଞା, ସେ ଯେଉଁ ଗାଁର ଅଭିଯୋଗ ଯୋଗୁଁ ମୁଁ ଯେତେବେଳେ ଯାଇ ସରପଞ୍ଚକୁ କହିଛି, ତାପରେ ବିଡ଼ିଓକୁ ବି କହିଛି, ଜେଇକି ବି କହିଛି, ସେକ୍ରେଟେରୀ ବି କହିଛି ଯେ ଏ ରାସ୍ତାଟାରେ ଏମିତି ଲୋକମାନେ ଆମେ ହଇରାଣ ହେଉଛୁ। ଗାଁ ଯାକ ଟୋଟାଲି ଲୋକ ଗାଡ଼ିରେ ବାଡ଼ି ନା 3 4 ଜଣ କଚଡ଼ା ଖାଇକିରି ପଡ଼ି ସାରିଲେନେ। ତାପରେ ଆମ କଥା, ମୋ କଥା ଏପର୍ଯ୍ୟନ୍ତ ଶୁଣନ୍ତି। ମୁଁ ବର୍ଷା ହେଲା ୱାର୍ଡ଼ ମେମ୍ବର ଠିଆ ହେଇଛି ଏଇ ଗାଁର। ଏମିତି ଯେତିକି ଲୋକକୁ ଡାକିଲି, ଯେତେ କହିଲେ ବି କେହି ଶୁଣିଲେନି। ମୁଁ ଏ ଲାଷ୍ଟ ବେଳକୁ ଆପଣମାନଙ୍କୁ ଜଣେଇଛି। କ'ଣ ଚାହୁଁଛନ୍ତି? ମୁଁ ଏବେ ଚାହୁଁଛି ଏ ଡ୍ରେନ୍ ହେବାର ଅଛି। 3 ଲକ୍ଷ ଟଙ୍କା ଡ୍ରେନ୍ ଅଛି, ଆସିବାର ଅଛି। ସେ 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ମୋତେ କହୁଛନ୍ତି କରିବା କରିବା, ତାହେଲେ ଏପର୍ଯ୍ୟନ୍ତ କେହି ବି କରିବାରେ ନାହିଁ, କେହି ବି ଏଠିକି ଦେଖିବାରେ ନାହିଁ, କେହି ବି ଶୁଣିବାରେ ନାହିଁ। ତାହେଲେ ଏ ଯୋଗୁଁ ଆଜ୍ଞା ମୁଁ କ'ଣ କରାଯିବ? ଆମେ କେତେ କଷ୍ଟ ନା, 4 5 ବର୍ଷ 6 ବର୍ଷ ହେଲାନି ଏ ପାଣି ଜମା ହେଇ ପଚ ଟାଉଁସ ପୋକ ନରା ବହୁତ ବାହାରୁଛି ଏ ଜାଗା। ଦେଖନ୍ତୁ, ଆଗକୁ ତ ବର୍ଷା ଋତୁ ଆସୁଛି ଆଜ୍ଞା। ତ ପାଣି ଏତିକି ଜମୁଛି ଆଜ୍ଞା, ତ ଆହୁରି ଜମିବ। ଆହୁରି ଜମିବ, ଘରକୁ ପଶିବ, ଘର ପଶୁଛି, ନସ୍ତା ହେବେ। ପଶୁଛି। ଏ ବାବଦରେ କ'ଣ ଚାହୁଁଛ? ଏ ବାବଦରେ ଚାହୁଁଛି ମୁଁ ଆପଣଙ୍କୁ ଜଣେଇଛି। ତାପରେ ଆପଣ ଯଦି ଏହାର ପଦକ୍ଷେପ ନେବେ, ମୋର କେମିତି ଲୋକମାନେ ଶାନ୍ତିରେ ରହିବେ, ଚଳିବେ, ସେଇଟା ଆପଣ ହିଁ। ସରପଞ୍ଚ କହୁଛି ହବ ହବ, ସେ ଦେଖିଲା ବେଳକୁ ଆସୁନାହିଁ। ୱାର୍ଡ ମେମ୍ବର ସରପଞ୍ଚକୁ କହିନାହାନ୍ତି ଯେ ମୋ ୱାର୍ଡରେ ଏମିତି ଅସୁବିଧା ହେଉଛି? ବହୁତ ମୁଁ କହିଛି, ମାନେ ଏଠିକି ବର୍ଷେ କାଳ ବି ଗୁହାରି କରିଛି। ସେ ମୋ କଥା ଶୁଣିଲା ନାହିଁ କି ମୋ କଥାକୁ ଡାଉଟ୍ ଦେଲା ନାହିଁ। ମୋତେ କହିଲା ତାହେଲେ ତୁ କିରା କରିପାରିବୁ, ଯାହା କ'ଣ କରିବା କଥା କରିବୁ। ଏ ବାବଦରେ ପ୍ରଶାସନ? ପ୍ରଶାସନ କରିଛି। ବିଡ଼ିଓଙ୍କୁ ଜଣେଇଛନ୍ତି? ବିଡ଼ିଓକୁ ଜଣେଇଛି। ବିଡ଼ିଓ କ'ଣ କହିଲେ? ବିଡ଼ିଓ ବି ମୋତେ ଆଉ ଏପର୍ଯ୍ୟନ୍ତ ଉତ୍ତର ଦେଇନାହାନ୍ତି। ଆପଣଙ୍କ ପରିଚୟଟା? ଚତୁରୀ ପରିଡ଼ା। ଏଇ ଯୋଉ ପାଣି ତିକ ଆପଣଙ୍କ ଘର, ଏଇଟା କ'ଣ ଆପଣଙ୍କ ଘର? ଆଜ୍ଞା, ଆମ ଘର। ପାଣି ପଶୁଛି ଦିନକୁ 3 ଥର 4 ଥର ଛାଡ଼ି ଦେଉଛୁ। ସମସ୍ୟା ହେଇନି ବୋଲି, ଡ୍ରେନେଜ ହେଇନି ବୋଲି ରାସ୍ତା ଉପରେ ପାଣିଟା ଜମୁଛି। ବର୍ଷା ତ ଅଧିକା ହେଲେ ଆପଣଙ୍କ ଘରକୁ ତ ପାଣି ପଶୁଥିବ ନା? ଘରକୁ ସଦାବେଳେ ପାଣି ପଶୁଛି। ଗାଡ଼ି ଗଲା ଖଣ୍ଡେ ପାଣି ପଶୁଛି, ବର୍ଷା ହେଲେ ପାଣି ପଶୁଛି ଘରୁ। ଆମେ ବାହାରି କରିଥିଲେ? କରାହେଇଛି। ୱାର୍ଡ଼ ମେମ୍ବର, ସରପଞ୍ଚ ସବୁ ଦେଖିଛି। ତାପରେ କହିଲେ ବି ସରପଞ୍ଚ କହିଲେ ଆଉ ତମ ଗାଁ ତ ଗଣ୍ଡଗୋଳ ହେଉଛି, ଆମେ କ'ଣ କରିପାରିବୁ? ଆମେ କିଛି କରିପାରିବୁନୁ। କ'ଣ ଚାହୁଁଛନ୍ତି ଆପଣ? ଆମେ ଡ୍ରେନ୍ ଚାହୁଁଛୁ କି ଡ୍ରେନ୍ ନ କଲେ ବି ରାସ୍ତା କାମ ହେଇଯିବ, ହେୟା ଚାହୁଁଛୁ। ଆମେ ଛୁଆ ପିଲା ଧରିକି ଘରୁ ବାହାରି ପାରୁନୁ। କେତେ ବର୍ଷ ହେଲାଣି ଏମିତି ସମସ୍ୟା ହେଉଛି? ସେ 5 7 ବର୍ଷ ହେଲାଣି। ତ ଏ ବାବଦରେ ଅଭିଯୋଗ କଲା ପରେ ବି ଆପଣଙ୍କୁ କୌଣସି ନାଇଁ, କେହି ଶୁଣୁନାହାନ୍ତି। ତ କ'ଣ ଚାହୁଁଛନ୍ତି ଏଥର? ଆଉ କ'ଣ କରିବୁ, ହେଇ କାଦୁ ପାଣିରେ ଆମେ ଘରୁ ବାହାରି ପାରୁନୁ। ଏ ସମସ୍ୟାଟା ଯୋଉ ହେଉଛି, କ'ଣ କଲେ ସମସ୍ୟାଟା ସମାଧାନ ହେବ ବୋଲି ଆପଣଙ୍କୁ ଲାଗୁଛି? କାମ ଆଣିପାରିବ, କାମ ଆଣିକିରି ଡ୍ରେନ୍ କାମ କରିପାରିବ, ରାସ୍ତା କାମ କରିପାରିବ। ଆଉ ଆମେ ତ ଅସୁବିଧା ହେଉଛୁ ବହୁତ।